ଅଛି ହିନ୍ଦୁ ସମାଜ ତାଙ୍କର ଗ୍ରନ୍ଥ ଅଛି ତାଙ୍କର ରାମାୟଣ ଅଛି ମହାଭାରତ ଅଛି ତାଙ୍କୁ ପଢିବେ ଆପଣ ବହି କ'ଣ ପାଇଁ ପଢିବେ ଗଞ୍ଜାମ ଛତ୍ରପୁରରେ ଧର୍ମାନ୍ତରୀକରଣ ଅଭିଯୋଗ ଗରିବ ଆଦିବାସୀଙ୍କ ପରେ ସହରରେ ମାତିଛନ୍ତି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ସହରରେ ରହୁଥିବା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ କରୁଛନ୍ତି ପ୍ରଲୋଭିତ ଖ୍ରୀଷ୍ଟିଆନ ଧର୍ମ ବିଷୟରେ କହି ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି ଜଣେ ଖ୍ରୀଷ୍ଟଧର୍ମୀ ମିଶରୀୟ ପ୍ରଚାରକ ଛତ୍ରପୁର ମହାନଗର ନିଗମରେ ବାଇବେଲ ଏବଂ କିଛି ବହି ବାଣ୍ଟିବା ସହ ଲୋକଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଛି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳ ଉକ୍ତ ବ୍ୟକ୍ତିଙ୍କୁ ଧରିନେଇ ପଚରାଉଚରା କରିବାରୁ ଉକ୍ତ ବ୍ୟକ୍ତି ଜଣକ ସନ୍ତୋଷଜନକ ଉତ୍ତର ନ ଦେଇ ଚାଲିଯାଇଥିଲେ ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଉକ୍ତ ବହିରେ ଖ୍ରୀଷ୍ଟିଆନ ଧର୍ମଗୁରୁ ଯୀଶୁଙ୍କ ବିଷୟରେ ଲେଖାଯାଇଥିବା ବେଳେ ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଛି ସେପଟେ ଖୁବ୍ ଶୀଘ୍ର ପ୍ରଶାସନ ଏହାକୁ ଗୁରୁତର ସହ ନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ବଜରଙ୍ଗ ଦଳ ସେ ଲୋକ ଆସିକିରି ଏଠି ମହାବୀରନଗରରେ ଡୋର୍ ଟୁ ଡୋର୍ ବୁଲିକି ଆମର ବାଇବେଲ ବିଷୟରେ ସେ କ'ଣ ପ୍ରଚାର କରୁଥିଲା ଆଉ ସମସ୍ତଙ୍କ ଡୋର୍ରେ ସେ ଗୋଟେ ଗୋଟେ ବୁକ୍ସ ନେଇକି ରଖିକି ଯାଉଥିଲା ତ ଆମର ଯେତେବେଳେ ନଜରକୁ ଆସିଲା ଆମେ ତାକୁ ପଚାରିଲୁ କି ଭାଇ ଏସବୁ କ'ଣ ନା ଆମର ଖୁସିରେ ଏଇଟା ଆମେ ରଖୁଛୁ ଏସବୁ କାହିଁ କରୁଛ ଏଇଟା ହେଉଛି ମହାବୀରନଗର ମାନେ ଏଇଟା ମହାବୀରଙ୍କର ଜାଗା ତମେ ବାଇବେଲ ଏଠି କାହିଁ ବାଣ୍ଟିବା ଆରମ୍ଭ କରୁଛ ଆମେ ଏସବୁ ନେଇକି ତାଙ୍କୁ ଇଏ କରିଥିଲୁ ସେ କ୍ଷମା ମାଗିକି ଯାଇଛନ୍ତି ବିଭିନ୍ନ ପ୍ରକାର ଲେଖା ହେଇଛି ଏହାର ଆଟ୍ରାକ୍ଟିଭ୍ ଜିନିଷ ଲେଖା ହେଇଛି ଯୀଶୁ ପ୍ରଭୁର ସବୁ ବଚନ ଲେଖା ହେଇଛି ବହୁତ ଜିନିଷ ଲେଖା ହେଇଛି ସବୁ ଆଟ୍ରାକ୍ଟିଭ୍ ଜିନିଷ ଲେଖା ହେଇଛି ଆଜ୍ଞା ଆ ଦ୍ୱାରା ସବୁଠୁ ବଡ଼ ଜିନିଷ ରହିଲା ବହି ଉପରେ ଯେଉଁଟା ନମ୍ବର ଦେଇଛନ୍ତି ଏ କେଉଁ କାରଣରୁ ଦେଇଛନ୍ତି ମୁଁ ଏବେ ଯାଏଁ ବୁଝିପାରିଲିନି କେଉଁ କାରଣରୁ ଏ ନମ୍ବର ଯାକ ଦେଇଛନ୍ତି କ'ଣ ପାଇଁ ଦେଇଛନ୍ତି ମୋର ଯେଉଁ ଡାଉଟ୍ ଏ ନମ୍ବର ଯାକ ଯେଉଁ ଦିଆହେଇଛି ଏଇଟା ତାଙ୍କ ସହିତ ଯୋଗାଯୋଗ କରିକିରି ଯେଉଁମାନେ ଟିକିଏ ଇଣ୍ଟରେଷ୍ଟେଡ୍ ଦେଖେଇବେ ତାଙ୍କୁ ଲୋଭାବିତ କରିକିରି ତାଙ୍କୁ କ'ଣ ଲାଭ ଦେଖିକିରି ତାଙ୍କୁ ଯେମିତି କନଭର୍ଟ କରିବେ ଏଇ ହିସାବରେ ମୁଁ ଯାହା ଆଲୋଚନା କରୁଛି ଆଜ୍ଞା ମାନେ ସେ ଗୋଟେ ଲୋକଟା ଆସିକିରି ମନ ଇଚ୍ଛାରେ ଯାହା ଘରେ ପାଖରେ ସବୁ ରଖିକିରି ପଳେଇଥିଲା ପଛରେ ଆମେ ଜାଣିଲୁ ଯେ ଖ୍ରୀଷ୍ଟିଆନ ବହିଟା ବୋଲି ତା'ପରେ ଫୋନ୍ ନମ୍ବର ଦେଇଛି ତା'ପରେ ଆମେ ସବୁ ଧରାଧରି ରାମୁ ରେଡ୍ଡି ଆସିଥିଲେ ତାଙ୍କୁ ଧରାଧରି ପାଟିତୁଣ୍ଡ କରିଥିଲେ ପୁଣି ଯାଇଥିଲେ ସେଥିରେ ସବୁ କହିଥିଲା କାହାକୁ ମୁଁ ଜାଣିନଥିଲି ସେ ବହିଟା ଆମ ଘର ପାଖରେ ଥିଲା ତ ମୁଁ ଦେଖିଥିଲି ଅନ୍ୟପଟେ ଏହି ସବୁ ଘଟଣା ପ୍ରଶାସନ ନିକଟରେ ପହଞ୍ଚି ପାରୁନି ତାକୁ ନେଇ ଉଠିଛି ପ୍ରଶ୍ନ କେବଳ ସହରର ଗୋଟିଏ ସାହି ନୁହେଁ ପ୍ରତ୍ୟେକ ସାହିରେ ଏଭଳି ଧର୍ମ ପ୍ରଚାରକମାନେ ମାତି ଲୋକଙ୍କୁ ପ୍ରଲୋଭିତ କରିବାରେ ଲାଗିଛନ୍ତି କେହି କେହି ପ୍ରଲୋଭିତ ହୋଇ ଧର୍ମ ପରିବର୍ତ୍ତନ ମଧ୍ୟ କରିସାରିଲେଣି ଖାଲି ଏତିକି ନୁହେଁ ସହରରେ ଅନେକ କିଛି ସ୍ଥାନରେ ଏବଂ ଜିଲ୍ଲାରେ ଛୋଟ ଛୋଟ ଗ୍ରାମରେ ଏହି ମିଶରୀୟ ସଂସ୍ଥା ମଧ୍ୟ ଗଢ଼ି ଉଠିଲାଣି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳର ଏବଂ ଗଜପତି ଜିଲ୍ଲାରୁ ଏଇଟା ହେଉଛି ଗୋଟେ ହବ୍ ଯେଉଁ ଖ୍ରୀଷ୍ଟିଆନମାନେ ଏଠାରେ ଆସିକିରି ବିଭିନ୍ନ ସ୍ଥାନରେ ସେମାନଙ୍କ ଅନୁଷ୍ଠାନ ଧର୍ମାନୁଷ୍ଠାନ କରିଛନ୍ତି ସାହିବଜନାପଲ୍ଲି ଗ୍ରାମରେ ଖ୍ରୀଷ୍ଟିଆନମାନଙ୍କର ବିଭିନ୍ନ ଅନୁଷ୍ଠାନ ଗୁଡ଼ା ହେଇଛି ସେଥିରେ ପିଲାମାନେ ହଷ୍ଟେଲ କରିଛନ୍ତି ହଷ୍ଟେଲରେ ସେ ପିଲାମାନଙ୍କୁ ନେଇ ରଖାହେଇଛି ସେମାନେ ଆମ ହିନ୍ଦୁ ଧର୍ମର ପିଲାମାନଙ୍କୁ ଆଣି ସେ ହଷ୍ଟେଲରେ ରଖିବେ ପଢ଼ାପଢ଼ି କରିବେ ଏବଂ ଧୀରେ ଧୀରେ ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଅବଲମ୍ବନ କରାଉଛନ୍ତି ତେବେ ଏଠି ପ୍ରଶ୍ନ ଉଠୁଛି କିଏ ଦେଉଛି ଏମାନଙ୍କୁ ସାହସ କାହିଁକି ପ୍ରଶାସନ ଏମାନଙ୍କ ବିରୋଧରେ ନେଉନି କାର୍ଯ୍ୟାନୁଷ୍ଠାନ ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍